ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ସମସ୍ତେ ଭଲ ଥିବେ। ତାପରେ ଆମର ସାନ ବାବୁ ବସିକି ଫୋନ୍ ଦେଖୁଛନ୍ତି। ହାଇ, କେତେ ଫୋନ୍ ଦେଖୁଛୁ? ଦିନ ରାତି ଫୋନ୍ ଦେଖୁଛି, ପାଠ ପଢୁନି। କ'ଣ? ପାଠ ପଢୁନି। ମୁଁ ଆଇଛି ପାଠ ପଢିବାକୁ, ଫୋନ୍ ମାଗି। ଦିନ ରାତି ତୁ ତ ଦିନ ରାତି ଖାଲି ଫୋନ୍ ଦେଖୁଛୁ, ହଁ? ହଁ, ଦିଟା ଫୋନ୍ ଅଛି ଯେ, ଏଇଟା ସରିଗଲେ ସେଇଟା। ଇଏ କ'ଣ? ଇଏ କ'ଣ? ଆଉ ବଡ଼ ବାବୁ ତାଙ୍କର ପାଠ ପଢୁଛନ୍ତି। ତମେ ପାଠ ପଢୁଛ? ହଁ। ହୁଁ? ପାଠ ପଢୁଛ ନା ଏପଟେ ଟିଭି ଦେଖୁଛ? କ'ଣ କହୁଛୁ? ଗୁଆ ଗୁଆ ବାଇ। ଚୁପ୍। ଗୁଆ। ମାଡ଼ ହବ। ଗୁଆ ଗୁଆ ଗୁଆ। ଫୋନ୍ ରଖିଛ, ପାଠ ପଢେ। ଗୁଆ ଗୁଆ ଗୁଆ। ସାନ ଦୁଷ୍ଟଟା। ତ ଏବେ ମୁଁ ଯାଉଛି ରୋଷେଇ କରିବି। ତ ଆଜି ମୁଁ ରୋଷେଇ କରିବି ଡାଲମା। ଡାଲମାରେ ଆଜି ମୁଁ ଶାଗ ପକେଇକି ରୋଷେଇ କରିବି। ଏଇଠି ଶାଗ ଅଣା ହେଇଛି, ତ ଚାଲନ୍ତୁ। ତ ଏବେ ମୁଁ ଶାଗ ବାଛୁଛି। ପରିବା କଟା ସରିଲାଣି, ପରିବା କାଟି ସାରିଲିଣି ଡାଲମା ପାଇଁ। ତ ଏବେ ମୁଁ ଖାଲି ଶାଗ ବାଛୁଛି। ଶାଗ ବଛା ସରିଲେ ଆଗ ଡାଲମାଟା ବସେଇବି। ତ ମୁଁ ଶାଗର ଏଇ ଡଙ୍କଟାକୁ ପକାଏନି, ଖାଲି ପତ୍ର ଛିଡ଼େଇ ଦିଏ। ଆଉ ଏଇଟା ବି ଚାହିଁଲେ ରଖିକି ବେସର ଦେଇକି ଭାଜି ପାରିବେ। ତ ମୁଁ ଶାଗର ଏଇ ଉପରଟାକୁ ଏମିତି ଛିଡ଼େଇ ଦିଏ। ଏଇଟା ଶାଗରେ ପକେଇବା। ଆଉ ଏଇଥିରୁ ଏମିତି ପତ୍ର ସବୁ ଛିଡ଼େଇ ଦିଏ। ଏବେ ଶାଗ ବାଛିକି ମୁଁ ଧୋଇକି ରଖିଦେଲି। ଏପଟେ ମିଲ୍ ମିକର ବି ଟିକେ ବତୁରେଇଛି। ମିଲ୍ ମିକର ଟିକେ କଷା ଟାଇପ୍ର। ତ ଏବେ ମୁଁ ଡାଲମା ବସେଇକି ଆସିଲି। ଶାଗ ଫାଗ ବି ବାଛିକି ତାକୁ ଧୋଇକି କାଟିକି ରଖିଲି। ଆଉ ରୋଷେଇ ଘରେ ଆଉ ଛିଡ଼ା ହେଇ ହେଲାନି ମୋଟେ। ପୁରା ପ୍ରବଳ ଗରମ ଲାଗୁଛି, ଝାଳ ଖାଲି ବୋହି ଯାଉଛି। अगर वो वहाँ है तो स्विचिंग मिरर कहाँ पर है? मुझे नहीं लगता कि उसके पास है। ଏପଟେ ଟିଭି ଚାଲିଛି। हाँ, अंदर देखते हैं, चलो। ଡୋରେମନ୍ ଦେଖା ଚାଲିଛି। ପାଠ ପଢୁଛୁ ନା ତୁ ଟିଭି ଦେଖୁଛୁ? ହେଁ, ଏମିତି ସେ ଟିଭି କି ଅନେଇକି ରହିଛି। ଏବେ ମତେ ଦେଖିଲା ମାନେ ସେ ଖାତାକୁ ଧରିକି ବସିବ। ହେଁ? ସେ ଟିଭି ଦେଖୁଛି, ମତେ ଦେଖିଲା ମାନେ ଖାତା କଲମ ଧରିକି ବସି ପଡୁଛି, ପାଠ ପଢୁଛି ବୋଲି। ଆଉ ମିଲ୍ ମିକର କଷା ହେଇଗଲା। ତ ଏପଟେ ଆମ ଡାଲମା ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭର୍ତ୍ତା କରିବା ପାଇଁ ମୁଁ କଲରା ଆଉ ଆଳୁ ସିଝେଇଥିଲି। ଆକୁ ଏବେ ମୁଁ ଚକୁଡ଼ିକି ଭର୍ତ୍ତା କରିବି। ଏବେ ଆମର ସବୁ ରୋଷେଇ ସରିଯାଇଛି, ତ ଏବେ ଆମେ ଖାଇବୁ। ଏପଟେ ପୁଅ ଶୋଇପଡ଼ିଛି, ସାନଟା ଶୋଇପଡ଼ିଛି। ଚୁକୁଲୁ, ଉଠ, ଭାତ ଖାଇବ, ଉଠ ଉଠୁ। ଭାତ ଖାଇ ନାଇଁ? ଉଠ, ଖାଇବ। ଗୋଟେ ପୁଅର ନିଦ ଭାଙ୍ଗୁନି। ଉଠୁ, ଖାଇବୁ। ତ ସାଙ୍ଗମାନେ, ତ ଏବେ ଆମେ ମାନେ ଯାଉଛୁ ଖାଇବୁ। ଖାଇ ଚାଲେ, ଖାଇବୁ। ଏପଟେ ଟିଭି ଲାଗିଛି, ଏପଟେ ଫୋନ୍ ଦେଖାଯାଉଛି। ଏପଟେ ଟିଭି ଲାଗିଛି, ସେପଟେ ଫୋନ୍ ଦେଖାଯାଉଛି। ଗୋଟେ ସାନ ପୁଅର ନିଦ ଭାଙ୍ଗୁନି ଖାଇବାକୁ। ଆଉ ଉଠୁ, ଖାଇ ପାଗଳା। ଆଜି ମୋଟେ ତାର ନିଦ ଭାଙ୍ଗିବାରେ ନାହିଁ। କିଛି ସମୟ ପରେ ସନ୍ଧ୍ୟା ସମୟ। ତ ଏବେ ଆସିକି 6ଟା ବାଜିଲାଣି। ତ ମୁଁ ବାହାରେ ଆସି ଟିକେ ବସିଛି, ଟିକେ ଭଲ ଲାଗୁଛି, ପବନ ବାଜୁଛି। ନହେଲେ ତ ଦିନ ସାରା ଆଜି ବହୁତ ଖରା ଗରମ ହେଉଥିଲା। ତ ପିଲାମାନେ ଏବେ ତଳେ ଖେଳୁଛନ୍ତି ସବୁ। ଏବେ ଟିକେ ପବନ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। 7ଟା 7:30 ଏବେ ହେଲାଣି। ତ ଆଜି ସାନ ପୁଅ ଖରାବେଳେ ବେଶୀ କିଛି ଖାଇନଥିଲା। ନିଦରେ ତ ଶୋଇଥିଲା, ଉଠୁନଥିଲା। ଜବରଦସ୍ତି ଅଳ୍ପ ଖୁଆଇଥିଲି। ତ ଏବେ ମୁଁ ଯାଉଛି ତା ପାଇଁ ଟିକେ ସୁଜି କ୍ଷୀରି କରିଦେବି। ତ ଯାଉଛି ଏବେ ବନେଇବି। ଆଉ ସେ ତାର ଏପଟେ ବସିକି ଦେଖିବା କ'ଣ କରୁଛୁ? ହୁଁ, କ'ଣ କରୁଛୁ? ଏ ଡବା ଭିତରେ ମୁହଁ ପୁରେଇ ଦେଉଛୁ କ'ଣ? ତାକୁ ବୋଧେ ଭୋକ ଲାଗିଲାଣି, ସେ ତାର ସୋଲା ଖାଇବାରେ ବ୍ୟସ୍ତ ନା କ'ଣ? ହଇ, କାଢ଼ିକି ଖାଉନୁ। ଆଉ ଏପଟେ ବଡ଼ ବାବୁ କାନ୍ଦ ହେଇ ହେଇ ପାଠ ପଢ଼ା ହେଉଛି। ବୁକ୍ ରିଡ଼ିଂ କରିବାକୁ ବିଲକୁଲ ଇଚ୍ଛା ନୁହଁ ନା କ'ଣ? ସେ ଖାଲି ତାକୁ ଖାଲି ଲେଖିବାକୁ ଦିଆହବ, ପଢ଼ିବାକୁ ଦେଲେ ମାନେ ତାର କାନ୍ଦ ବାହାରି ପଡ଼ିବ। ଓ ବାବୁ, ଦେଲ ଗୋଟେ ସୋଲା ଖାଇବା, ଦବୁନୁ? ସାନ ବାବୁ ସୋଲା ଖାଉଛନ୍ତି, ବଡ଼ ବାବୁ ପାଠ ପଢ଼ୁଛନ୍ତି। ତ ମୁଁ ଏବେ ଟିକେ ସୁଜି କ୍ଷୀରି ବନେଇଦେବି, ଦୁଇ ଜଣ ଯାକ ଖାଇବେ। ସୁଜି କ୍ଷୀରି ରେଡ଼ି ହେଇଯାଇଛି। ସେ ଜଗିକି ବସିଛି, ଥଣ୍ଡା ହେଲେ ଖାଇବ। କହିଥିଲା ଶୋଇବା, ହେଲେ ତ ଫୋନ ଦେଖି କହୁଥିଲୁ ଶୋଉନି। ଚାଲ ଶୋ। ଫଟୋ କରେ କହୁଥିଲୁ ଶୋଉନି। ଯା ଯା, କଣ ହେଲା? କର କର, ଯା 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 ଯା। ତ ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଭାଇ ତାର ଥଣ୍ଡା କରିବ, ତୁ ତୋର ଥଣ୍ଡା କରିକି ଖା। ଥଣ୍ଡା ମୁଁ ଗୋଟେ କୁଆରେ। ଆରେ, ତୁ ତୋ ଖାଇବାକୁ ଥଣ୍ଡା କରୁନୁ। ପୁଣି ସେ ଗାଳିଲା ପାଟିରେ ପୁରେଇକି।